ଡକ୍ଟର ହରେକୃଷ୍ଣ ମହତା 1925 ମସିହାରେ ଖେଳ ଆରମ୍ଭ କରିଥିଲେ। ଏ ପରମ୍ପରା କିଛି ନୁହଁ, ଟୁ ଫାଇଟ୍ ଏଗେନ୍ଷ୍ଟ ଦ ବ୍ରିଟିଶ ପିପୁଲ। ସେଇ ବଡ଼ ମହତ ଉଦ୍ଦେଶ୍ୟରେ ଖେଳ ଆରମ୍ଭ ହୋଇଥିଲା, କିନ୍ତୁ ତାର ଗୋଟେ ମାଧ୍ୟମ ଦରକାର। ସେଥିପାଇଁ କ'ଣ ହେଇଥିଲା, ଯେତେବେଳେ ଦୁର୍ଗା ପୂଜା ହେଉଥିଲା ଆପଣଙ୍କର, ଦୁର୍ଗା ପୂଜା ସେତେବେଳେ କେବଳ ଗୋଟେ ହେଉଥିଲା, ସେଠି ସମସ୍ତେ ଏକତ୍ରିତ ହେଲେ ଏବଂ ଏହି ଖେଳ ପରବର୍ତ୍ତୀ ପର୍ଯ୍ୟାୟରେ ଏଗୋଟେ କ'ଣ ପ୍ରତି ଗାଁରେ ଗାଁରେ ଏହି ଖେଳ ଆରମ୍ଭ ହେଲା ଏବଂ ଆଶାରେ ମେଢ଼ ବଢ଼ିଲା। ତାପରେ ମେଢ଼ ସହିତ ଦୁର୍ଗା ଆସୁଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ 100ରୁ ଅଧିକ ଆଖଡ଼ା ହେଇଗଲା। ଯେତେବେଳେ 100ରୁ ଅଧିକ ଆଖଡ଼ା ହେଲା, ଦୁର୍ଗା ମେଢ଼ ମଧ୍ୟ ବଢ଼ିଲା। ଚଳିତ ବର୍ଷ କେତେ ଆଖଡ଼ା ଖେଳିବେ? ଆମେ ଆଶା କରୁଛୁ 35 ଆଖଡ଼ା ଆସିବେ ବୋଲି, ଯେହେତୁ ଏଇଟା ବହୁତ ଆପଣଙ୍କର ଯେଉଁ ବାଜାର କଷ୍ଟ ବଢ଼ିଯାଇଛି, ପ୍ରାୟ ଗୋଟେ ଗୋଟେ ଆଖଡ଼ା 40-50 ହଜାର ଖର୍ଚ୍ଚ ସମସ୍ତେ ଏଫୋର୍ଡ କରିପାରୁନାହାନ୍ତି, ସେଥିପାଇଁ ବହୁତ ଆଖଡ଼ା କମିଯାଉଛି। ବର୍ତ୍ତମାନ କ'ଣ କହିବେ, ଆଖଡ଼ା ଖେଳ ପାଇଁ କିଭଳି ଭାବେ ଆୟୋଜନ ହେଇଛି? ଏଠି ଯେଉଁ ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ଗ୍ରାମାଞ୍ଚଳରୁ ଆସୁଛନ୍ତି ଖେଳାଳିମାନେ, ସେମାନଙ୍କ ପାଇଁ ବ୍ୟବସ୍ଥା କ'ଣ? ସେମାନେ ଯେଉଁ ଖେଳାଳିମାନେ ଆସୁଛନ୍ତି, ଆମର ହନୁମାନ ମନ୍ଦିର, ହନୁମାନ ମନ୍ଦିର ପାଖରେ ପ୍ରଥମ ଅଷ୍ଟମୀ ଦିନ ସଲାମି ନେବେ। ତେଣୁ ଜିଲ୍ଲା ପ୍ରଶାସନ ଏବଂ ଆମର ମହାବୀର ଆଖଡ଼ା ସଂଘର କର୍ମକର୍ତ୍ତାମାନେ ସେମାନଙ୍କୁ ଆଣି ଆଖଡ଼ାର ଯେଉଁ ଆମର ବାଉଣ୍ଡ୍ରି ହେଇଛି, ସେ ବାଉଣ୍ଡ୍ରି ତାଙ୍କର ଖେଳ ପ୍ରଦର୍ଶନ କରିବେ ଏବଂ ସେମାନେ ଆଗକୁ ଆଗକୁ ଚାଲିବେ, କିଭଳି ଶାନ୍ତି ଶୃଙ୍ଖଳା ରକ୍ଷା କରିବେ ସେଇଭଳି ଆମର ପ୍ରସ୍ତୁତି ହେଇଛି। ମହାବୀର ଆଖଡ଼ା ସଂଘର କର୍ମକର୍ତ୍ତା, ଜିଲ୍ଲା ପ୍ରଶାସନ, ପୁଲିସ ସମସ୍ତଙ୍କ ମିଳିତରେ ଚାଲିଛି। ଆପଣମାନଙ୍କର ସହଯୋଗରେ ଆମେ ଆହୁରି ଆଗକୁ ମଧ୍ୟ ଚାଲିବୁ। ଖେଳ କ'ଣ କ'ଣ ସବୁ ଖେଳ ହେଉଛି ଏଠି, ଖେଳ କେଉଁ କେଉଁ ବର୍ଗର ଲୋକମାନେ ସାମିଲ ହେଉଛନ୍ତି, ବ୍ୟବସ୍ଥା ସବୁ କିଭଳି? ଆମର ବର୍ତ୍ତମାନ ଏଠି ସର୍ବପ୍ରଥମ ଗଦା ଖେଳ ହୁଏ, ଗଦା ପରେ ପଟା ହୁଏ, ପଟା ପରେ ବନାଟି ହୁଏ, ବନାଟି ପରେ ଢାଲ ତରୁଆ ହୁଏ, ତାପରେ ରୁକ୍ବାଡ଼ି ହୁଏ, ବାଡ଼ି ଖେଳ ହୁଏ, ଆପଣଙ୍କର ଛେଡ଼ି ବାଡ଼ି ଖେଳ ହୁଏ। ଏଭଳି ବହୁତ ପ୍ରକାର ଖେଳ ଅଛି, ଯେକି ଖେଳକୁ ଏଠି ପ୍ରଦର୍ଶନ କରି ଆପଣମାନଙ୍କ ସମ୍ମୁଖରେ ସବୁ ହତିଆର ଅଛି, ତା ମଧ୍ୟ ପୂଜା ହେଉଛି, ଖେଳ ମଧ୍ୟ ହେଉଛି।